ବ୍ୟଙ୍ଗ କବିତା ଯଦି କହନ୍ତି ମଦ ପିଇବାର ଅପକାରିତା ସମ୍ବନ୍ଧରେ ମୁଁ କହିବି ଗୋଟେ ବ୍ୟଙ୍ଗ କବିତା। ମାମୁ ପୁଅ ଭାଇ ବାହାଘର ହେଲା, ମାମୁ ପୁଅ ଭାଇ ବାହାଘର ହେଲା, ଯାଇଥିଲି ବର ଯାତ୍ରୀ, କବି ବୋଲି ସେଠି ବନ୍ଧୁ ମହଲରେ ଭାରିଥିଲା ମୋର ଖାତିରି। ସେଇ ଖାତିରିରେ ମଦ ଆସିଗଲା, ସେଇ ଖାତିରିରେ ମଦ ଆସିଗଲା, ଚାଖଣା ଥିଲା ବି ପାଖରେ, ଲୋଭରେ ପିଇଲି ଢକ ଢକ କରି ବୋତଲ ଜାକି କାଖରେ। କୁଆଡୁ କେଜାଣି ଶୁକୁଟା ଆସିକି, ଶୁକୁଟା ମୋର ମାମୁ ପୁଅ ଭାଇ, କୁଆଡୁ କେଜାଣି ଶୁକୁଟା ଆସିକି ଆଉ ଦି ବୋତଲ ଆଣିଲା, ସରଧାରେ ଭଳି ଭଳି ଏ ବି ମୋ ମାମୁ ପୁଅ ଭାଇ। ଆଚ୍ଛା କୁଆଡୁ କେଜାଣି ଶୁକୁଟା ଆସିକି ଆଉ ଦି ବୋତଲ ଆଣିଲା, ସରଧାରେ ଭଳି ପିଇବାକୁ ମତେ ହାତକୁ ଧରିକି ଟାଣିଲା। ନିଶା ଘାରୁଥିଲା ଅଳପ ଅଳପ, ନିଶା ଘାରୁଥିଲା ଅଳପ ଅଳପ, ତଥାପି ବସି ମୁଁ ପିଇଲି, ଖାଇଛି କି ନାଇଁ ମନେ ନାହିଁ ମୋର, ପେଟ କରିଦେଲି ଢିଲି। ପ୍ରସେସନ ହେଲା ବର ବାହାରିଲା, ପ୍ରସେସନ ହେଲା ବର ବାହାରିଲା, ପହଞ୍ଚିଲା ଯାଇ ଜାରକା, ନାଗିନୀ ନାଚରେ ମସଗୁଲ ଥିଲି ମୁଇଁ ଟୋକା ଷଣ୍ଢ ମାର୍କା। ଆମର ଉଦଣ୍ଡ ନାଚକୁ ସେଠିକା ଲୋକ କରୁଥିଲେ ବାରଣ, ଶୁଣିଲୁନି ବୋଲି ଠେଙ୍ଗା ବାଳି ଧରି ସିଂହ ରୂପ କଲେ ଧାରଣ। ସେକି ଦେଇଗଲେ କିଛି ନ ବିଚାରି, ସେକି ଦେଇଗଲେ କିଛି ନ ବିଚାରି, ଦୌଡ଼ିଲୁ ଯିଏ ଯୁଆଡେ, ନିଶାରେ ଥିଲି ମୁଁ ଟଳ ଟଳ ବୋଲି ଯାଇପାରିଲିନି କୁଆଡେ। ସବୁ ରାଗ ସେଇ ଲୋକମାନେ ଦେଲେ ମୋରି ଉପରେ ସୁଜେଇ, କବିଟିଏ ବୋଲି ସେତେବେଳେ ତାଙ୍କୁ ପାରିଲିନି ମୋଟେ ବୁଝେଇ, ମୁଁ ପାରିଲିନି ମୋଟେ ବୁଝେଇ।